ବିଧାୟିକାଙ୍କ କାର୍ଯ୍ୟାଦେଶ ବଣ୍ଟନ, ଉଦ୍ଘାଟନ ଓ ଶିଳାନ୍ୟାସ। କବିସୂର୍ଯ୍ୟ ନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଶନିବାର ଦିନ ବେଗୁନିଆପଡ଼ା ବ୍ଲକ ଗସ୍ତ କରି ମୋ ଉପକାରୀ ବଗିଚାର କାର୍ଯ୍ୟାଦେଶ ବଣ୍ଟନ କରିବା ସହ ଗୋଷ୍ଠୀ ସାଧନ କେନ୍ଦ୍ର ଉଦ୍ଘାଟନ ଓ ପୋଖରୀ ସୌନ୍ଦର୍ଯ୍ୟକରଣର ଶିଳାନ୍ୟାସ କରିଛନ୍ତି। ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି 80ଟି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 800 ମହିଳାଙ୍କୁ ମୋ ଉପକାରୀ ବଗିଚା ପାଇଁ 10,000 ଲେଖାଏଁ ଟଙ୍କାର କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ଏହାପରେ ବେଗୁନିଆପଡ଼ା ମା ମଙ୍ଗଳା ମନ୍ଦିର ନିକଟରେ ଆମ ଗାଁ ଆମ ବିକାଶ ଯୋଜନାରେ ନିର୍ମାଣ ହୋଇଥିବା ଗୋଷ୍ଠୀ ସାଧନ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ ଏବଂ ସିଦ୍ଧେଶ୍ୱର ମନ୍ଦିର ଆଗରେ ଥିବା ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ଅର୍ଥ କମିଶନ ଓ ନେରେଗାଁରେ ମଞ୍ଜୁରୀ ହୋଇଥିବା 10 ଲକ୍ଷ ଟଙ୍କାର ଶିଳାନ୍ୟାସ କରିଥିଲେ। ଆଜି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଆମର ବ୍ଲକଠାରେ ମହିଳାମାନଙ୍କୁ, ଆମର ଏସ୍ଏଚ୍ଜି ଗ୍ରୁପମାନଙ୍କୁ, ଭଉଣୀମାନଙ୍କୁ ସବୁ ମୋ ଉପକାରୀ ବଗିଚାର ୱାର୍କ ଅର୍ଡର ଦିଆଗଲା ଏବଂ ତତ୍ସହିତ ଆଜି ବେଗୁନିଆପଡ଼ାରେ ପ୍ରଥମ କଲ୍ୟାଣ ମଣ୍ଡପ, ଯାହାକି ରାଣୀ ମାଙ୍କର ଅବଦାନ ଥିଲା, ତାକୁ ଆଜି ସମ୍ପୂର୍ଣ୍ଣୀକରଣ କରାଯାଇ ଲୋକଙ୍କ ଉଦ୍ଦେଶ୍ୟରେ ତାକୁ ଆଜି ସମର୍ପି ଦିଆଯାଇଛି। ଏଥିରେ ବିଡିଓ ବେଦବର ପ୍ରଧାନ, ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ତ୍ରିନାଥ ଭୂୟାଁ, ସରପଞ୍ଚ ଅରୁଣ କୁମାର ମାଝୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।